ପବିତ୍ର ଶାମ୍ବ ଦଶମୀର ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୂର୍ଯ୍ୟଦେବତାଙ୍କ ଅପାର କରୁଣାରୁ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ। ନମସ୍କାର, ମୁଁ ଲିପ୍ସା ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ବ୍ଲଗ୍କୁ। ସକାଳୁ ଠାକୁର ପୂଜା ସାରି ବୋଉ ଲାଗି ପଡ଼ିଲେ ରୋଷେଇରେ। ଶାମ୍ବ ଦଶମୀ ତ ସବୁ ମା' ମାନେ ଅପେକ୍ଷା କରିଥାନ୍ତି କେମିତି ନିଜ ପରିବାର ପାଇଁ ଶୁଭ ମନାସିବେ ବୋଲି। ସେମିତି ହେଉଛି ଆଜିର ଏହି ଦିନ। ଛାତ ଉପରୁ ଯାଇ 7ଟି ଗଣି ଗଣି ବାଇଗଣ ପତ୍ର ନେଇ ଆସିଲି। ଆମର ତ ବାଇଗଣ ପତ୍ରରେ ଭୋଗ ଲାଗିଥାଏ, ଆଉ କାହାର କାହାର ତ କଦଳୀ ପତ୍ର ଓ ପଣସ ଗଛ ପତ୍ରରେ ବି ଭୋଗ ଲାଗେ। ଏପଟେ ମୁଁ ନଡ଼ିଆକୁ ଭଲ ଭାବରେ କୋରିକି ରେଡ଼ି କରୁଛି ସବୁଥିରେ ପକା ହେବ ବୋଲି। ଗୋଟେ କଥା ଜାଣିଛନ୍ତି, ନଡ଼ିଆ ଭାଙ୍ଗିଲା ବେଳକୁ ଗୋଟେର ଖୋଳ ବାହାରି ଯାଇଥିଲା। ତ କ'ଣ କରିବି ଭାବିଲି, ତାକୁ ଆଉ ଗୋଟେ ପଟ ଖୋଳରେ ଲଗେଇକି କୋରି ପୁରା ରେଡ଼ି ଆମ ନଡ଼ିଆ କୋରା। ଜାଉରେ ଟିକେ କାଜୁ କିସମିସ୍ ପକା ହେଇଗଲା। ବୋଉ କହିଲେ, ଦେଖିଲୁ ସବୁ ସିଝିଗଲାଣି କି ନାହିଁ। ଡାଲି ତ କେତେବେଳୁ ପକା ହେଇଯାଇଥିଲା, ଏବେ ଖାଲି ତରକାରୀରେ ଛୁଙ୍କ ଦିଆହେବ। ଜିରା ଲଙ୍କା ଗୁଣ୍ଡ ବି ରେଡ଼ି ହେଇଯାଇଛି। ସେପଟେ ବୋଉ ମକର ଚାଉଳ ବି ତିଆରି କରିସାରିଲେଣି। ତାପରେ ବୋଉଙ୍କର ମୋର ଆସିକି ମିଶିକି ଛାତ ଉପରେ ଚିତା ଝୋଟି ବି ପକାଇ ଦେଇଥିଲୁ। ଏଠି ଆମର 7ଟି ଘର ଆଉ କୋଠି ହେଇଗଲା। ସେଥିରେ ବାଇଗଣ ପତ୍ର ରଖି ତା ଉପରେ ଭୋଗ ପାଇଁ ପ୍ରସ୍ତୁତ ସବୁ ଶୁଖିଲା ଆଉ ରନ୍ଧା ଖାଦ୍ୟ ରଖା ହୋଇ ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲାଗି ହେବ। ଏଇ ଦେଖୁନାହାନ୍ତି, ମୁଁ ପୁରା ମନ ଧ୍ୟାନ ଦେଇକି ଚିତା ଝୋଟି ପକାଇବାରେ ପୁରା ବ୍ୟସ୍ତ। ସତରେ ଗୋଟେ ଓଡ଼ିଆ ପର୍ବ ଆସିଲା ମାନେ ଘରେ କେତେ କ'ଣ ଗୃହିଣୀର ଗୋଟେ କାମ ଥାଏ, ସବୁ ଧୀରେ ଧୀରେ ମୁଁ ଶିଖୁଛି। ଖାଲି ତଳକୁ ଯାଇ ସବୁ ଆଣିବୁ ଭୋଗ ଆଉ ତାପରେ ସୂର୍ଯ୍ୟ ଦେବତାଙ୍କୁ ଲାଗି ହେବ ଭୋଗ। ତାପରେ ଆସିକି ସବୁ ଚେକ୍ କରିଦେଇଥିଲି ସବୁ ଠିକ୍ଠାକ୍ ଅଛି କି ନାହିଁ। ସବୁ ଜିନିଷକୁ ସ୍ୱତନ୍ତ୍ର ଜାଗାରେ ବାଢ଼ି ଦେଇ ଫଳ ବି ରଖିଦେଇଛି। ସବୁ ଧରି ଚାଲିଲୁ ଛାତ ଉପରକୁ। ଏବେ ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲାଗି ହେବ। ପବିତ୍ର ଶାମ୍ବ ଦଶମୀ ପରିବାରକୁ ରୋଗମୁକ୍ତ କରିବାକୁ ଘରେ ଘରେ ଚାଲିଛି ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନା। ସେପଟେ ପ୍ରାତଃରୁ ଚନ୍ଦ୍ରଭାଗା ତଟରେ ଶ୍ରଦ୍ଧାଳୁ ସୂର୍ଯ୍ୟ ଦେବତାଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କ ଉପାସନା କରି ଅର୍ଘ୍ୟଦାନ କଲେ ଦୁରାରୋଗ୍ୟରୁ ମୁକ୍ତି ମିଳିଥାଏ। କାହିଁକି ନା ସୂର୍ଯ୍ୟ ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। ବୋଉଙ୍କୁ ପଚାରି ପଚାରି କ'ଣ କ'ଣ ହେବ ସବୁ କରୁଥିଲି। ଯାହା ସବୁ ଭୋଗ ପାଇଁ ପ୍ରସ୍ତୁତ ହୋଇଥିଲା, ତାକୁ ଟିକେ ଟିକେ କରି ବାଇଗଣ ପତ୍ରରେ ବାଢ଼ି ଦେଇଥିଲି। ଆଜିର ଦିନରେ ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ଭଗବାନଙ୍କ ଉପାସନା କରି ପିତୃ ଅଭିଶାପରୁ ମୁକ୍ତି ଲାଭ କରିଥିବା ନେଇ ପୁରାଣରେ ବର୍ଣ୍ଣିତ ରହିଛି। ଆମେ ଦୁହେଁ ତାପରେ ସୂର୍ଯ୍ୟଦେବଙ୍କୁ ଭୋଗ ଲାଗି କରିଦେଇଥିଲୁ। ସବୁ ସୁରୁଖୁରୁରେ ପୂଜା ସମ୍ପନ୍ନ ଆମର ହେଇଗଲା। ଆମ ଓଡ଼ିଆ ସଂସ୍କୃତିର ଏହି ଅନନ୍ୟ ପର୍ବ ଆମକୁ ସୂର୍ଯ୍ୟ ଉପାସନା ଓ ସୁସ୍ଥ ଜୀବନଶୈଳୀର ବାର୍ତ୍ତା ଦେଇଥାଏ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।